କରୋନାକୁ ନେଇ ବର୍ତ୍ତମାନ ସାରା ରାଜ୍ୟରେ ଚାଲିଛି ଟୀକାକରଣ। ସେ ନେଇ ମଧ୍ୟ ଆଜି ସତ୍ୟବାଦୀ ଯେଉଁ ସାକ୍ଷୀ ଗୋପାଳ ସିଏସ୍ସି ରହିଛି ସେଠି ମଧ୍ୟ ଆଜି ପ୍ରସ୍ତୁତି ଚାଲିଥିଲା ଏବଂ ଦିନ 9ଟାରୁ ଆରମ୍ଭ ହୋଇଛି କରୋନା ଟୀକାକରଣ। ଯେଉଁମାନେ ସତ୍ୟବାଦୀର ବୟୋଜ୍ୟେଷ୍ଠ ବ୍ୟକ୍ତି ରହିଛନ୍ତି ଏବଂ ଯାହା ସରକାର ନିୟମ କରିଛନ୍ତି ଯେ ବୟୋଜ୍ୟେଷ୍ଠମାନଙ୍କୁ ବର୍ତ୍ତମାନ କରୋନା ଟୀକାକରଣ କରାଯିବ ଏବଂ ଆଜି ଆରମ୍ଭ ହୋଇଛି ସେହି କରୋନା ଟୀକାକରଣ। ଏବଂ ସତ୍ୟବାଦୀରେ ଯେଉଁ 11,000 ବୟୋଜ୍ୟେଷ୍ଠ ରହିଛନ୍ତି ଯାହା ଅନୁମାନ କରାଯାଉଛି, ଯାହା ହସ୍ପିଟାଲରୁ ରିପୋର୍ଟ ଆସୁଛି, ଯାହା ବର୍ତ୍ତମାନ ଯିଏ ଅଛନ୍ତି ହସ୍ପିଟାଲର ଯିଏ ମୁଖ୍ୟ ଚିକିତ୍ସାଧିକାରୀ ଅଛନ୍ତି ଯାହା ତାଙ୍କର ମତ ଆସୁଛି ସେ ମତ ଅନୁସାରେ ସତ୍ୟବାଦୀରେ ପ୍ରାୟ 11,000ରୁ 12,000 ପର୍ଯ୍ୟନ୍ତ ରହିଛନ୍ତି ବୟୋଜ୍ୟେଷ୍ଠ ଯେଉଁମାନଙ୍କୁ ଟୀକାକରଣ କରାଯିବ। ତାକୁ ନେଇ ଆଜି ସମ୍ପୂର୍ଣ୍ଣ ଭାବରେ ଯେଉଁଭଳି ଭାବରେ ସରକାର ଗାଇଡ଼ଲାଇନ୍ ରହିଛି ବା ମାସ୍କ ପରିଧାନ କରିବେ, ସାମାଜିକ ଦୂରତା ରଖିବେ ଏବଂ ଯେମିତି ଭାବରେ କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ କୌଣସି ଅସୁବିଧା ହେବ ନାହିଁ ଏବଂ ସେମାନେ ଖୁବ୍ ଶୀଘ୍ର ଟୀକା ନେଇ ମଧ୍ୟ ତାଙ୍କର କିଛି ଅସୁବିଧା ହେବନି। ସେଥିପାଇଁ ମଧ୍ୟ ସମସ୍ତ ଅଧିକାରୀମାନେ ଯେଉଁମାନେ ରହିଛନ୍ତି ହସ୍ପିଟାଲରେ ଯେଉଁମାନେ ରହିଛନ୍ତି ଦାୟିତ୍ୱରେ ସେମାନେ ମଧ୍ୟ ଏ ଜାଗାରେ ଉପସ୍ଥିତ ଅଛନ୍ତି ଏବଂ ଆମେ ସିଧାସଳଖ ଚିତ୍ର ମାଧ୍ୟମରେ ଦେଖାଉଛୁ ଯେ କେଉଁଭଳି ଭାବରେ ବୟସ୍କମାନଙ୍କୁ ବର୍ତ୍ତମାନ ଟୀକାକରଣ କରାଯାଉଛି। ଆମ ସହିତ ବର୍ତ୍ତମାନ ରହିଛନ୍ତି ଯିଏ ସାକ୍ଷୀ ଗୋପାଳ ଡାକ୍ତରଖାନାରେ ରହିଛନ୍ତି ଯିଏ ମୁଖ୍ୟ ଚିକିତ୍ସାଧିକାରୀ ବିଶ୍ୱଜିତ ମିଶ୍ର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ତାଙ୍କୁ ବର୍ତ୍ତମାନ କ'ଣ ରହିଛି କାର୍ଯ୍ୟକ୍ରମ ଏବଂ ଯେଉଁ ବୟୋଜ୍ୟେଷ୍ଠମାନଙ୍କୁ ଆଜି ଟୀକାକରଣ କରାଯାଉଛି ସେ ନେଇ କେମିତି ରହିଥିଲା ପ୍ରସ୍ତୁତି। ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି। ଯେ କେଉଁଭଳି ଭାବରେ ଆଜି ଯେଉଁ ଟୀକାକରଣ ବୟୋଜ୍ୟେଷ୍ଠମାନଙ୍କୁ ଦିଆଯାଉଛି, କେତେ ବୟୋଜ୍ୟେଷ୍ଠମାନଙ୍କୁ ଦିଆଯାଉଛି ଆଉ କେଉଁଭଳି ଭାବରେ ପ୍ରସ୍ତୁତି ରହିଛି? ଯେ ପ୍ରଥମରୁ କହିଦେଉଛି ଯେ ଆଜି 12 ତାରିଖରେ ଷ୍ଟାର୍ଟ କରାଗଲା। CDMO ମ୍ୟାଡ଼ାମ୍ ଆଉ ଗଭର୍ଣ୍ଣମେଣ୍ଟକୁ ଆଗ ଧନ୍ୟବାଦ ଦେବି ଯେ ସିଏ ଏଇ ପ୍ରକ୍ରିୟାଟିକୁ ଆରମ୍ଭ କରିଛନ୍ତି। ଯେଉଁ ଆମର ଅଛନ୍ତି ସିନିୟର ସିଟିଜେନ୍ 60 ଇୟର୍ସ ଆବଭ୍ ଅଛନ୍ତି, ତ ନିଶ୍ଚିନ୍ତ ଭାବରେ ସେମାନେ କ'ଣ ରିସ୍କ କାଟେଗୋରୀ ରହୁଛନ୍ତି, ତାଙ୍କୁ ଆଗ ଦେବା କଥା। ତ ସେଇଟା ଆଜି ଆରମ୍ଭ ହେଲା। ପାଖାପାଖି 12,138 ଆମର ଟାର୍ଗେଟ୍ ଅଛି, 12,138 ଜଣଙ୍କୁ ଆମେ ପର୍ଯ୍ୟାୟକ୍ରମେ ପୁରା କଭର୍ କରିବୁ। ତ ଆଜି ଷ୍ଟାର୍ଟ ହେଲା, ଆଜିଠୁ କଣ୍ଟିନ୍ୟୁ ଏଇଟା ଚାଲିଲା। April 30 ଭିତରେ ଆମେ ସବୁ ଯିଏ 60 ବର୍ଷରୁ ଅଧିକ ଅଛନ୍ତି ଲୋକ ଅଛନ୍ତି ତାଙ୍କୁ କଭର୍ କରିବୁ। ତାପରେ ଯିଏ 45 ବର୍ଷରୁ 69 ବର୍ଷ ଭିତରେ ଅଛନ୍ତି, ଯାହାର କି କୋମର୍ବିଡ଼ିଟିସ୍ ଅଛି କି ଡାଇବେଟିସ୍ ଅଛି କି ବ୍ଲଡ଼ ପ୍ରେସର ଅଛି କି ଅନ୍ୟ କୌଣସି ରୋଗ ଅଛି, ତାକୁ ବି ସାର୍ଟିଫିକେଟ୍ ଦେଖାଇଲେ ଆମେ ଏଇଟା ଇଏ କରିବୁ। ତ 30 ଭିତରେ ଏଇଟାକୁ ଆମେ ପୁରା କମ୍ପ୍ଲିଟ୍ କରିବୁ। ସାର୍ ଗୋଟେ କଥା ରହୁଛି, ଯେଉଁ ବୟୋଜ୍ୟେଷ୍ଠମାନେ ରହୁଛନ୍ତି ଯେଉଁମାନେ ରୋଗାଗ୍ରସ୍ତ ଅଛନ୍ତି ଯେଉଁମାନେ ଶଯ୍ୟାଶାୟୀ ଅଛନ୍ତି ସେମାନେ କରୋନା ଭ୍ୟାକ୍ସିନ୍ ନେବା ପାଇଁ ଆସିପାରିବେନି, ତାଙ୍କ ପାଇଁ କ'ଣ ବ୍ୟବସ୍ଥା? ସେମିତି ତ କିଛି ଏବେ ଗାଇଡ଼ଲାଇନ୍ ଆମକୁ ଆସିନି, ଯଦି ଆସିଲା ନିଶ୍ଚିନ୍ତ ଭାବରେ ଇଏ କରିବୁ। କାହିଁକିନା ଆମେ ଆପଣଙ୍କ ସବୁ କ୍ୟାମ୍ପ କରିକି ଦେଉଛୁ, 4ଟା କ୍ୟାମ୍ପ ଖୋଲା ହେଇଛି, ଗୋଟେ ହେଲା ସତ୍ୟବାଦୀ ଅଳଗୁମ, ଆଉ ଗୋଟେ ହେଲା ପାଣିଛତ୍ର PSS ପାଣିଛତ୍ର ଆଉ ଶୁକଳ, ତ 4ଟା ଜାଗାରେ ଦେବୁ। ତ ଯେଉଁମାନେ ଉଠିପାରିବେନି ତାଙ୍କ ପାଇଁ ତ କୌଣସି ପ୍ରକାର ଗାଇଡ଼ଲାଇନ୍ ଆସିନି, ଯଦି ଆସିଲା ଆମେ ସେଇଟାକୁ ବି ଦେବୁ। ନିଶ୍ଚିନ୍ତ ଭାବରେ ଆଜି କରାଯାଉଛି ସତ୍ୟବାଦୀରେ ଯେଉଁମାନେ ସିନିୟର ସିଟିଜେନ୍ ରହିଛନ୍ତି ସେମାନଙ୍କୁ ଟୀକାକରଣ କରାଯାଉଛି ଏବଂ ଯେଉଁ ଟୀକାକରଣ ରହିଛି ସେ ଟୀକାକରଣ ବ୍ୟବସ୍ଥା ମଧ୍ୟରେ ମଧ୍ୟ ରହିଛି ଯେଉଁମାନେ ବୟୋଜ୍ୟେଷ୍ଠ 60 ବର୍ଷରୁ ଉର୍ଦ୍ଧ୍ୱ ସେମାନଙ୍କୁ ଟୀକାକରଣ କରାଯିବ ଏବଂ ବର୍ତ୍ତମାନ ଲୋକମାନେ ଧାଡ଼ିରେ ରହିଛନ୍ତି ଏବଂ ଟୀକାକରଣ ଯେଉଁଭଳି ଭାବରେ ଚାଲିବା କଥା ସେଭଳି ଭାବରେ ଚାଲିଛି ଏବଂ ସତ୍ୟବାଦୀ ସାକ୍ଷ୍ୟପାଳ ହସ୍ପିଟାଲ ମଧ୍ୟରେ ବୟୋଜ୍ୟେଷ୍ଠମାନେ ମଧ୍ୟ ଟୀକା ନେଇ ଏଠାରେ ବର୍ତ୍ତମାନ ସେମାନେ ରେଷ୍ଟ ନେଇଛନ୍ତି। ତାଙ୍କ ସହିତ ମଧ୍ୟ ଅଧିକ ଆଲୋଚନା କରିବା, ପଚାରିବା କେଉଁଭଳି ଭାବରେ ଯେଉଁ ଟୀକା ନେଇଛନ୍ତି ସେ ଟୀକାକୁ ନେଇକି ସେମାନେ କ'ଣ ଅନୁଭବ କରୁଛନ୍ତି, କ'ଣ କହିବେ? ଆଜ୍ଞା, ଆପଣ ପ୍ରଥମେ ଏବେ ଟୀକା ନେଇକି ଆସିଲେ, କେମିତି ଲାଗୁଛି ଆପଣଙ୍କୁ? ଭଲ ଲାଗୁ। ଟୀକା ନେବା ପୂର୍ବରୁ କେମିତି ଅନୁଭବ କରୁଥିଲେ? ଲାଗିଲାଠୁ ଟିକେ ଭଲ ଚାଲିଛି। ନିଶ୍ଚିନ୍ତ ଭାବରେ ଯାହା ରହିଛି ଯେ ସେମାନେ କହିବା କଥା ଯେ ଟୀକା ନେଲା ପରେ କିଛି ଅସୁବିଧା ନାହିଁ, ଆମେ ଟୀକା ନେଇକି ବର୍ତ୍ତମାନ ଗୁଡ଼ ଫିଲ୍ କରୁଛୁ ଏବଂ ଆମ ସାଙ୍ଗରେ ଆଉ ମଧ୍ୟ ବୟୋଜ୍ୟେଷ୍ଠ ରହିଛନ୍ତି ଯିଏ ଟୀକା ନେଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଆପଣ ଯେଉଁ ଟୀକା ନେଇକି ଆସିଲେ କେତେ ସମୟ ହେଲା ଟୀକା ନେଲେଣି ଆଉ ଟୀକା ନେବା ପୂର୍ବରୁ କେମିତି ଅନୁଭବ ହେଉଥିଲା ଆଉ ଏବଂ ଏବେ ଯେଉଁ ଟୀକା ନେଲେ କେମିତି ଲାଗୁଛି? ଟୀକା ନେଲା ପରେ କିଛି ପାର୍ଶ୍ୱ ପ୍ରତିକ୍ରିୟା କିଛି ନାହିଁ, ଯେମିତି ନର୍ମାଲ ରହିବା କଥା ସେମିତି ରହିଛି। ଆମେ ଏଇଠି ଇଞ୍ଜେକ୍ସନ୍ ନେବାର 15-20 ମିନିଟ୍ ହେଇଥିଲାଣି, ଆମକୁ ଅଧଘଣ୍ଟା ରେଷ୍ଟ କରିବାକୁ କହିଛନ୍ତି, ଆମେ ଘରକୁ ଯିବୁ ଆଉ, କିଛି ଅସୁବିଧା ନାହିଁ। ନିଶ୍ଚିନ୍ତ ଭାବରେ ଟୀକା ନେଇ ସେମାନଙ୍କ କୌଣସି ଅସୁବିଧାର ସମ୍ମୁଖୀନ ହେଉନାହାନ୍ତି ଏବଂ ଯେଉଁମାନେ ବୟୋଜ୍ୟେଷ୍ଠ ରହିଛନ୍ତି ଯେଉଁମାନେ ଟୀକା ନେଇଛନ୍ତି ସେମାନଙ୍କ ସହିତ ଆଲୋଚନା ମଧ୍ୟ ଆମେ କରୁଛୁ ଏବଂ ଯାହା ତାଙ୍କର ମନରେ ରହିଥିଲା ପୂର୍ବରୁ ଭୟ ରହିଥିଲା ଯେ ଟୀକାକୁ ନେଇ ଭୟ ରହିଥିଲା, କିନ୍ତୁ ଆଜି ଟୀକା ନେଲା ପରେ ସେମାନେ ସୁସ୍ଥ ଅନୁଭବ କରୁଛନ୍ତି ବା ତାଙ୍କର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ ବା କୌଣସି ପ୍ରକାର ଇଫେକ୍ଟ ନାହିଁ, ତାକୁ ନେଇ ସେମାନେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଆଉ ମଧ୍ୟ ବୟୋଜ୍ୟେଷ୍ଠ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଆପଣ ଯେଉଁ ଟୀକା ବର୍ତ୍ତମାନ ନେଲେ କେତେ ସମୟ ହେଲା ଟୀକା ନେଲେ ଏବଂ ଟୀକା ନେବା ପୂର୍ବରୁ କେମିତି ଅନୁଭବ କରୁଥିଲେ, ଏବେ କେମିତି ଲାଗୁଛି? ମୁଁ 20 ମିନିଟ୍ ହେଲା ନେଇସାରିଣି, ଏଠି ଆସି ବସି 30 ମିନିଟ୍ ବସିବୁ ଆଉ ଅଳ୍ପ ସମୟ ପରେ ପଳେଇବୁ ଆଉ, କିଛି ରିଆକ୍ସନ୍ କିଛି ନାହିଁ, କିଛି ନାହିଁ। ହାତଟା ଟିକେ ଝିମଝିମ୍ ହେଉଥିଲା, କେଉଁ କାରଣରୁ ହେଉଥିଲା କ'ଣ ହେଉଥିଲା କହିପାରିବୁନି, ଭଲ ଥିଲା। କାଲି ଡକ୍ଟର ଅଶୋକ ମହାପାତ୍ର ଆମ ଘରକୁ ଆସିଥିଲେ ଖରାବେଳେ, ମୋତେ ଚାର୍ଜ କଲେ କାହିଁକି ନେଇନ ଆଜି ପର୍ଯ୍ୟନ୍ତ,
ମୁଁ କହିଲି ଶାଖାବେଳା ଦିଆହେଇନି ନା ହଁ ଦିଆହେଲାଣି ନା ମୁଁ ଦେଖୁଛି ଦିଆହେଲାଣି କି ନାହିଁ ମୋର ଦେଖ ନିଶ୍ଚିନ୍ତ ଭାବରେ ଟୀକାକୁ ନେଇକି ଯାହା ଭୟ ରହିଥିଲା ଦୀର୍ଘ ଦିନ ହେବ କିନ୍ତୁ ବର୍ତ୍ତମାନ ଯେଉଁ ବୟୋଜ୍ୟେଷ୍ଠମାନଙ୍କୁ ଟୀକାକରଣ କରାଯାଉଛି ସେମାନଙ୍କ ମନରେ କୌଣସି ଭୟ ନାହିଁ ଏବଂ ସେମାନେ ଟୀକା ନେଇ ମଧ୍ୟ ବସିଛନ୍ତି ଯାହା ତାଙ୍କର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ କି କୌଣସି ପ୍ରକାର ତାଙ୍କୁ ରିଆକ୍ସନ୍ ବି ନାହିଁ ଯାହା ସେମାନେ ପ୍ରତିକ୍ରିୟା ରଖିଛନ୍ତି ପୁରୀ ସତ୍ୟବାଦୀରୁ ଅମର ଶତପଥୀଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।